ଅର୍ଗସ୍ ନ୍ୟୁଜ୍ ସତ୍ୟର ସନ୍ଧାନରେ ସବୁବେଳେ ଲୋକଙ୍କ ସାଥିରେ। ଏହା ଆମର ସ୍ଲୋଗାନ ନୁହେଁ, ଆମର ପ୍ରତିବଦ୍ଧତା। ଓଡ଼ିଶାର ଲୋକ ସମସ୍ୟାର ଆମେ ବେସାଲିସ୍ ପ୍ରତିନିଧି। ରାଜନୀତି, ଅପରାଧ, ମନୋରଞ୍ଜନ, କ୍ରୀଡ଼ା, ବ୍ୟବସାୟଠୁ ଆରମ୍ଭ କରି ଓଡ଼ିଶା ତଥା ଦେଶ ଓ ବିଶ୍ୱର ଘଟଣା ଦୁର୍ଘଟଣା ଆଧାରିତ ନିଚ୍ଛକ ଛବିର ଆମେ ନିର୍ଭରଯୋଗ୍ୟ ପ୍ରତିନିଧି। ବିଗତ ଦିନରେ ଆମେ ଆରମ୍ଭ କରିଥିବା ସ୍ୱର ଆଜି ଓଡ଼ିଶାର ସ୍ୱର ସାଜିଛି। ଉପକୂଳରୁ ଉପାନ୍ତ, ଦେଶର ସୀମାନ୍ତ, ପୁଣି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା, ସବୁଠି ଆମର ଉପସ୍ଥିତି। ଆପଣଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦର ଫଳ। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି, ଏମିତି କେଉଁ ଜାଗା ନାହିଁ ଯେଉଁଠି ଓଡ଼ିଶାର ଲୋକମାନେ ଆମ ସହିତ ନାହାନ୍ତି। ଖାଲି ଓଡ଼ିଶାର ସୀମା ନୁହେଁ, ଓଡ଼ିଶା ବାହାରେ ଦେଶର ସବୁ ରାଜ୍ୟରେ, ବିଶ୍ୱର ଯେଉଁ ଯେଉଁ ଜାଗାରେ ଓଡ଼ିଆମାନେ ଅଛନ୍ତି, ସମସ୍ତେ ସବୁ ଜାଗାରେ ଅର୍ଗସ୍କୁ ଅକୁଣ୍ଠ ସାହାଯ୍ୟ ସମର୍ଥନ ଦେଇଛନ୍ତି। ସେମାନେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ପାଇଁ ଓଡ଼ିଶାର ସ୍ୱାର୍ଥ ଗୁରୁତ୍ୱପୂର୍ଣ୍ଣ, ଆମ ପାଇଁ ଓଡ଼ିଆ ମାଟିର ସ୍ୱାଭିମାନ ଗୁରୁତ୍ୱପୂର୍ଣ୍ଣ। ଅର୍ଗସ୍ ତା'ର ଏଇ କେତେ ବର୍ଷର ଯାତ୍ରାରେ ଓଡ଼ିଆ ସ୍ୱାଭିମାନ, ଅସ୍ମିତା, ଓଡ଼ିଆ ବିକାଶକୁ ମୂଳମନ୍ତ୍ର କରିଛି। ଖାଲି ସବସ୍କ୍ରାଇବର ଯୋଗାଡ଼ କରିବା, ଭିୱର ଯୋଗାଡ଼ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ ଓଡ଼ିଶାକୁ ବିଶ୍ୱ ଦରବାରରେ ସବୁଠୁ ଆଗୁଆ ଭୂଖଣ୍ଡରେ ପରିଣତ କରିବା। ଆମ ୟୁଟ୍ୟୁବ୍ ପେଜ୍ରେ ଆପଣଙ୍କ ପରି 10 ଲକ୍ଷରୁ ଉର୍ଦ୍ଧ୍ୱ ଉପଭୋକ୍ତା ଆଜି ଆମ ସାଥିରେ। ଅର୍ଗସ୍ ନ୍ୟୁଜ୍ ଓ ଓଡ଼ିଆଙ୍କ ଗଠବନ୍ଧନର ହେଉଛି ବ୍ୟାପ୍ତି। ଅର୍ଗସ୍ ନ୍ୟୁଜ୍ ଆଜି ଲୋକସ୍ୱାର୍ଥର ଜାଗ୍ରତ ପ୍ରହରୀ। ଓଡ଼ିଶା ଜନଭାବନା ଓ ଜନବିକାଶକୁ ନେଇ ନୂଆ ଭାରତରେ ଏକ ନୂଆ ଓଡ଼ିଶାର ମୂଳଦୁଆ ପକାଇଛି ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।